ଏବଂ ଘରେ ଗଲେ ମଧ୍ୟ ବାପା ମାଙ୍କୁ ମଧ୍ୟ ଗପ ତୁମେ ଶୁଣେଇବ ଗପ ଶୁଣିଲେ କ'ଣ ହେବ କହିଲ ଯେ ତୁମେ ଗପ କହିବା ଦ୍ୱାରା ତୁମର ବହୁତ କଥା ତୁମେ ବୁଝିପାରିବ କୌଣସି କଥାକୁ ତୁମେ ଠିକ ଭାବରେ ବିଶ୍ଳେଷଣ କରିପାରିବ ତେଣୁ ଯେଉଁ ଗପଟି ତୁମେ ଶୁଣୁଛ ତା ନିଶ୍ଚିତ ଭାବରେ ଘରେ ବାପା ମା ଅଜା ଆଈ ସାଙ୍ଗସାଥି ସମସ୍ତଙ୍କୁ ଶୁଣ ସମସ୍ତେ ଗପ ଶୁଣନ୍ତୁ ଯାଦ୍ୱାରା ତୁମେ ମଧ୍ୟ ଗପଟି ମନେ ରଖିବ ଏବଂ ତା ସହିତ ନୂଆ କଥା ମଧ୍ୟ ଶିଖିବ ତାହେଲେ ଆଜି ଆମେ ଆଉ ଗୋଟେ ଗପ ଆରମ୍ଭ କରିବା ନା ଗପ ଶୁଣିବାକୁ ଭଲ ଲାଗୁଛି ହଁ ଗପ ଶୁଣିବାକୁ ଭଲ ଲାଗୁଛି ତୁମେ ତୁମେ ଧିର ସ୍ଥିର ଭାବରେ ବସ ଏବଂ ଗପକୁ ଶୁଣ ଯେ ଆଜି ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିଛି ତିନି ସାଙ୍ଗ କ'ଣ ତିନି ସାଙ୍ଗ ହଁ ତୁମେ ତୁମ ସାଙ୍ଗ କଥା କହୁଛ ତୁମ ସାଙ୍ଗ ଅଛି ନା କେତେଜଣ ତୁମ ସାଙ୍ଗ ଅଛନ୍ତି ବହୁତ ସାଙ୍ଗ ଅଛନ୍ତି ତୁମ କ୍ଲାସ୍ରେ ସାଙ୍ଗ ଅଛନ୍ତି ତୁମ ଘର ପାଖରେ ସାଙ୍ଗ ଅଛନ୍ତି ତେଣୁ ବହୁତ ସାଙ୍ଗମାନଙ୍କ ସହିତ ତୁମେ ମିଶୁଛ ସେମାନଙ୍କ ସହିତ ଖେଳୁଛ ସେମାନଙ୍କ ସହିତ କ'ଣ କରୁଛ ନା ତୁମର ସୁଖ ଦୁଃଖକୁ ତୁମେ ବାଣ୍ଟୁଛ ତେଣୁ ମୁଁ ଆଜି ଏମିତି ତିନି ଜଣ ସାଙ୍ଗ କଥା କହିବି ଯେଉଁଟାକି ତୁମ ସାଙ୍ଗ ସେ ନୁହେଁ ତାହେଲେ କେଉଁ କେଉଁ ସେ ତିନି ଜଣ ସାଙ୍ଗ କେମିତି ସେମାନେ ସାଙ୍ଗ ହେଲେ ସାଙ୍ଗ କେମିତି ହୁଅନ୍ତି সাঙ্গ হলে তোমার লাভ কন আমি এইসব আলোচনা করা তাহলে ঠিক আছে গপক আরম্ভ করে নোটি আছটিয়ে লা এবং সেই গছ উপরে গুন্ডুচি মূষাটিয়ে রা গুন্ডুচি মূষা দেখি না গছ চে গুন্ডুচি মূষা হ্যাঁ তো গোটে আছ লা এবং সেই গছ উপরে গুন্ডুচি মূষাটিয়ে র কি রা হ্যাঁ গুন্ডুচি মূষাটিয়ে রাথরে কন হল ନା ସେ ଗଛକୁ ମାଙ୍କଡ଼ଟି ଆସିଲା ମାଙ୍କଡ଼ ବି ଗଛ ଚଢ଼େ ତୁମେ ଜାଣିଛ ଗୁଣ୍ଡୁଚି ମୂଷା ଗଛ ଚଢ଼େ ମାଙ୍କଡ଼ ବି ଗଛ ଚଢ଼େ ତେଣୁ ଥରେ ସେ ଗଛକୁ ମାଙ୍କଡ଼ଟି ଆସିଲା ତେଣୁ ଆସିବା ପରେ କ'ଣ ହେଇଥିବେ ଦେଇ କହିଲ ଯେ ଗୁଣ୍ଡୁଚି ମୂଷା ଏବଂ ମାଙ୍କଡ଼ ଏଇ ଦୁଇ ଜଣ ଯାକ କ'ଣ ହେଇଗଲେ ସେମାନେ ସାଙ୍ଗ ହେଇଗଲେ ବୁଝିପାରିଲ ସେମାନେ କ'ଣ ହେଇଗଲେ ନା ସେମାନେ ସାଙ୍ଗ ହୋଇଗଲେ তেমন কথাবার্তা হলে তেমন ইার সাং কাহিন তা সাগ কাহ নাইলে তো এই দিই জন কথাবার্তা হয়ে সাগ হয়ে গলে আনে পুর কন হয়েছে কিছু দিন গলাপরে দিনে চড়াইটিয়ে পুঁ সেটা আসিলা চড়াই যদরে সেবি রহে এবং সে যাই না সেটি আসল তেমন চড়াইটি আসি কণ কলা মাকড় ও গুণুচিমুষা এই দুই জন যাকে গোটিয়ে লেখা ফুল দেলা

যে সেই দুই জন গোটে গোট ফুল এবং তা বদলের কলা না পাচালা আব্বি গছর তোলিলা এবং তোলি না সে চড়াই দেলা গুন্ডুচি মূষা বি আ্বটিয়ে সে তো সেবি চড়াই দে চড়াই সে দিই জন যাকে ফুল দিয়ে তো এই দিহে যাক কোণ কলে না গোটি গোটি আনি সে কে কলে না চড়াইকে দে এবং তিনজন যাক বসি খাইলে। ଅତି ଖୁସିରେ କଥାବାର୍ତ୍ତା ହେଲେ ସେମାନେ ଆମ୍ବ ଖାଇଲେ ତେଣୁ ଏଇଭଳି ଭାବରେ ତିନି ଜଣ ଯାକ ସାଙ୍ଗ ପାଲଟିଗଲେ ଏବଂ ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ ତେଣୁ ତିନି ଜଣ ସାଙ୍ଗ ହୋଇଗଲେ ତେଣୁ ସାଙ୍ଗ ହେଲେ କ'ଣ କହିବ ହେବ କହିଲ ଯେ ଜଣେ ଯଦି କୌଣସି ବିପଦରେ ପଡ଼ିଛି ତାହେଲେ ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗମାନେ ତା ପାଖକୁ ପଳେଇ ଆସିବେ ତେଣୁ ବିପଦ ସମୟର ସାଙ୍ଗ ବା ବନ୍ଧୁ ହିଁ ହେଉଛି ପ୍ରକୃତ ସାଙ୍ଗ ତେଣୁ ସାଙ୍ଗ ତ ଆମର ଏମିତି ବହୁତ ଅଛନ୍ତି কিন্তু বিপদ সময় পৌঁছব সেই সাং হোচা আমার প্রকৃত সাগ তো আমি তিন সাঙ্গ যে গোপটি আমি জাঁলে কি গুন্ডুচি মূষা মাংকড় চাই তো এই তিন জন সাঙ্গ হয়ে গেলে তাহলে ইয়া ভিতরে নয় নয় শব্দ আমি কিছু তা ভিতরে গপ ভিতরে আমি জারি কোণ গুন্ডুচি মূষা ইয়ে গোটে শব্দ মাকড় চড়াই গছ তা সাগে তিন সাং লে ফুল চড়াই কোণ কলা সে ফুল নেই না তাপরে পাচিলা এমানে পাচিলা আব্বি লেখা আম্ব খাইলে আাইলে তিনজন মিলেমিশ সে কোণ কলে না আম্ব খাইলে তাহলে এই যে শব্দ সব আমি নূন নয় শব্দ তা ভিতরে জাগিগলে ତାହେଲେ ବୁଝିପାରିଲ ତାହେଲେ ସାଙ୍ଗସାଥି ହେଲେ ଆମକୁ ଏକୁଟିଆ ଲାଗିବ ନାହିଁ ଏବଂ ସବୁବେଳେ ସମୟ ମଧ୍ୟ ଆମର ସୁରୁଖୁରୁରେ କଟିଯିବ ତାହେଲେ କପଡ଼ି ମନେ ରହିଲା ଆଉଥରେ କହିବି ମନେ ରହିଲାନି ଠିକ୍ ଅଛି ଶୁଣ ଯେ ଗୋଟିଏ ଆମ୍ବ ଗଛ ଥିଲା ସେ ଆମ୍ବ ଗଛ ଉପରେ ଦେଖ ପଢ଼ି ସାରିଲା ପରେ ବା ତୁମକୁ ଗପ କହିସାରିଲା ପରେ ମୁଁ ତୁମକୁ ଗୋଟେ ଛୋଟ ଛୋଟ ପ୍ରଶ୍ନ ବି ପଚାରିବି ଦେଖ ଆଗ ମନ ଦେଇ ଶୁଣ ଯେ ଗୋଟିଏ ଆମ୍ବ ଗଛ ଥିଲା ସେଇ ଆମ୍ବ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା থাকে গছকু মাংকডিয়ে আচিলা গুণ্ডুচি মূষা আৰু মাংক হৈ গলে দিনে চঢ়িটি আছিল চঢ়াই মাংক গুণ্ডুচি মূষা গোটেই লেখাই ফুল দেক পাচিলা আম্বি তোলিলা সেই আম্বু চঢ়াই দলা গুণ্ডুচি মূষা বি আম্বে তোলি চঢ়াই দিলিজণ মিছি আম্বাইলে ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ ତେଣୁ କାହାକୁ ଆଉ ଏକୁଟିଆ ଲାଗିଲା ନାହିଁ ତାହେଲେ ମୁଁ କେତୋଟି ଛୋଟ ଛୋଟ ପ୍ରଶ୍ନ ଦେଖି ମୁଁ ତୁମକୁ କହୁଥିଲି ଗୋପଡ଼ି କେତେ ମନେ ରଖିଲେ ଆମ୍ବ ଗଛରେ ପ୍ରଥମେ କିଏ ରହୁଥିଲା କିଏ କହିବ ଯେ ଆମ୍ବ ଗଛରେ ଠିକ କହିଲ ଯେ ଗୁଣ୍ଡୁଚିମୁଷାଢ଼ୀ ରହୁଥିଲା ପ୍ରଥମେ ସେ ଆମ୍ବ ଗଛ ଗୁଣ୍ଡୁଚି ମୂଷା ଥିଲାବେଳେ ସେ ଗଛକୁ ତାପରେ କିଏ ଆସିଲା ଠିକ କହିଲ ମାଙ୍କଡ଼ ଆସିଲା ପ୍ରଥମେ କିଏ ସାଙ୍ଗ ହେଲେ ଗୁଣ୍ଡୁଚି ମୂଷା ଏବଂ ମାଙ୍କଡ଼ ସାଙ୍ଗ ହେଇଗଲେ ତାପରେ କିଏ ଆସିଲା ଚଢ଼େଇ ଆସିଲା ଚଢ଼େଇ ଆସିଲା ପରେ ସେ ଗଛ ଆମ୍ବ ଗଛକୁ ସେଇ ଗୁଣ୍ଡୁଚି ମୂଷା ଏବଂ ମାଙ୍କଡ଼କୁ କ'ଣ ଦେଲା ଦେଖି କହିଲ ଠିକ ମନେ ରଖିଛ ଯେ ଗୋଟିଏ ଲେଖାଏଁ ଫୁଲ ଦେଲା ত বদলৰে মাংকডৈ কণ দে গোটেই পাচিলা আম্বো দে গুণ্ডুচি মূষা কণ দে গোটেই আম্বো চঢ়াই দলা ত'লে আম্বানে খাইলে তিনিজনে যাক খাই হচ খুচিৰে মন খুচিৰে খেলিব লাগিলে তিনিজনে যাক চ ত'লে তুমি তোমাৰ চাং তিয়াৰী কৰিব তুমি যা কিছু আনিব তাক ভাগ বান্টিকিনা সমস্ত সৈতে খাইব এবং সুখরে মধ্যে পাখে পাখে সববে রব বুঝিপার তাহলে আজ যে গোপটি তোমাকে কমিটি লাগলা নিশ্চিত ভাবে জনাইব এবং যদি তমকি কি গপ ভাল লাগে তাহলে নিশ্চিত ভাবে এই চ্যানেল লাইক কমেন্ট শেয়ার করিব। এবং সাং মানুষ জনাই দেব তাহলে ঠিক আছে তাহলে চ্যানেল সবসক্রাইব করে দেব চ্যানেল না হ্যাঁ ঠিক মনে মো অঠশাড়া বুঝিপার ତେଣୁ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇ ଛୋଟିଆ ଗପଟି ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯଦି ଭଲ ଲାଗୁଛି ତାହେଲେ ପରବର୍ତ୍ତୀ ଗପ ନେଇ ମୁଇଁ ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆସିବି ତାହେଲେ ଠିକ୍ ଅଛି ଏଥିରେ ରହିବା ତାହେଲେ ଧନ୍ୟବାଦ ବାଏ ବାଏ